ପର୍ଯ୍ୟନ୍ତ ମହତାବ ଜଣେ ବିଚକ୍ଷଣ ପାର୍ଲିଆମେଣ୍ଟିଆନ୍, ତିନିଥର ଆୱାର୍ଡ଼ ପାଇଛନ୍ତି, ହରେକୃଷ୍ଣ ମହତାଙ୍କ ପୁଅ, ଜଣେ ଉଚ୍ଚକୋଟୀର ଲିଡ଼ର। କାହିଁକି ସେ ଇସ୍ତଫା ଦେଲେ ମୁଁ ଜାଣେ ନା, ମୋର ସେ ଗୋଟେ ସାନ ଭାଇ ମହତାବ, ମୋର ବାପ, ତାଙ୍କ ପୁଅ ହିସାବ ଭଳିଆ ମୁଁ ଆଜି ଜୀବନ କଟେଇଛି, କଟଉଛି, କଟେଇବି ମଲା ପର୍ଯ୍ୟନ୍ତ। ମହତାବ ମୋର ଗୁରୁ, ବାପା, ତାଙ୍କ ପୁଅ ଭର୍ତ୍ତହରି କ'ଣ ପାଇଁ ଇସ୍ତଫା ଦେଇଛି ମୁଁ ଜାଣିନି, ତାଙ୍କ ସହିତ ଆଲୋଚନା, ହଁ ମୁଁ ଆଲୋଚନା କଲା ପରେ କହିବି। ମୋବାଇଲ ଫୋନ୍ ଓ ସାଙ୍ଗସାଥି, ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ। ଟିଏସ୍ସି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।